ବ୍ୟସ୍ତ ହେଲେ ସବୁ ଠିକ ହେଇଯିବ। ହେଇନା ଏ ଛୋଟ ମଧ୍ୟରେ ଏମିତି ହୁଏ। ବାପା ବାପା ମୋର ଭୁଲ ହେଇଯାଇଛି ବାପା। ମୁଁ ଜାଣିନଥିଲି ଦାନ୍ତବାଜି ଖଣ୍ଡିଆ ହେଇଯିବ ବୋଲି। ଏ ଭଉଣୀ ରାତି ଏକ ଭାଇକୁ ତପନକୁ କ୍ଷମା କରିଦେ ଭଉଣୀ। ମୁଁ ତତେ କହିଥିଲି ମୁଁ ତତେ ଟେଟା କରିକି ଗଲି। ହଁ ଭଉଣୀ ମୁଁ ତତେ କଥା ଦଉଛି ଭଉଣୀ ଆଉ ତୁ ଏବେ ଦୁଷ୍ଟାମି କରିବି। ହେଲେ ମୋ ସୁନା ଭଉଣୀ କ୍ଷମା କରିଦେ। କି କହିଥିଲି କ୍ଷମା କରିଦେଇଥିଲି ଭାଇ। ହଁ ଭଉଣୀ ଦୁଷ୍ଟାମି କଥା ଖାଇନି ଏମିତି ଖାଇଲେ ଭାଇ ହାତରେ ଉଣ୍ଡିଟା ଏଇଟା କି ଭାଇ ବାପା ମା ହଉଛନ୍ତି ଜିଅନ୍ତା ଠାକୁର। ପ୍ରଥମେ ତାଙ୍କୁ ମିଶ୍ରଣ ଖାଇ ତାପରେ ଆମେ ଭାଇ ପୁଣି ଖାଇବା। ତାହେଲେ ଠିକ ଅଛି ଭାଇ। ହଁ ଭଉଣୀ ବାକି ଶବ୍ଦ ସଂଯୋଜନା ସତରେ ଧନମାନେ এই শব্দ শুଣିବା ପାଇଁ ଭଗବାନ କେତେ ଦିନ ଅପେକ୍ଷା କରିଥିଲା। ହଁ ବାବା ଆଜି ପୂର୍ଣ୍ଣ ହେଇଯାଇଛି।